ଆହା କି ସୁନ୍ଦର ମୋ ମା ମନ୍ଦିର, ଅଟଇ ସେ ସରଗପୁର। ଏ ସାରା ସଂସାର ପାଳେ ମା ମୋର, ପାପ ପୁଣ୍ୟ କରି ବିଚାର। ମା କରୁଣମୟୀ, ଢାଳେ କରୁଣ ବାରି। ମା ଦୁଃଖ ନାଶିନୀ, କରେ ଦୁଃଖର ପାରି। ଭକ୍ତକୁ ଘୋଡ଼େଇଛି ତାପଣ ତକାରୀ। କଷିପଡ଼ରେ ବିଜେ ମା ଠାକୁରାଣୀ, ଜଗତ ଜନନୀ ମୋ ମା ସିଂହାସନୀ। ଆଡ଼କୁ କ'ଣ ହେଉଛି ମାଆଙ୍କର ବଡ଼ ପର୍ବ, ଯେଉଁଟାକି ରଜ ପର୍ବ। ରଜ ପର୍ବ। ଏଇଟା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ରଜରେ ଆପଣ ତ ଜାଣିଥିବେ, ରଜ ଦେବୀ ମନ୍ଦିର ଗୁଡ଼ାକ ବନ୍ଦ ଥାଏ। କିନ୍ତୁ ଏଇଠି ଗୋଟେ ଅଛି, ପରମ୍ପରାରୁ ଅଛି। ଏଇଟା ହେଉଛି ମା ବୈଷ୍ଣୋ ଦେବୀ ହିସାବରେ ପୂଜା କରୁଛନ୍ତି, ଯାହାରି ଫଳରେ କି ରଜ 3 ଦିନ ମନ୍ଦିର ଖୋଲା ରହେ। ଲୋକ, ଲକ୍ଷାଧିକ ଲୋକ ଭିଡ଼ ହୁଅନ୍ତି। ଏଠୁ 30 କିଲୋମିଟର ଦୂର ପୋଲିସ ଦୂରରୁ ପୋଲିସ ବି ପ୍ରଶାସନଙ୍କ ଦ୍ୱାରା, ସିଂହାସନୀ କମିଟିର ସଭାପତି ଯିଏକି ଏଠି ଷ୍ଟାଣ୍ଡିଂ ବିଧାୟକ ଯିଏ ଅଛନ୍ତି, ତାଙ୍କ ଜରିଆରେ ଆଉ କମିଟି ଜରିଆରେ, ଗାଁ ଲୋକମାନଙ୍କର ସହଯୋଗରେ ଏତେ ବଡ଼ 30 କିଲୋମିଟର ଦୂରରୁ ପୋଲିସ ପେଟ୍ରୋଲିଂ କରି ସବୁ ଯାତ୍ରୀମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ଯେମିତି ଯାତ୍ରୀ ସୁରୁଖୁରୁ ଭାବେ ଆଗେ ଦର୍ଶନ କରିପାରିବେ, ତା ଉପରେ କିଛି ଦୃଷ୍ଟି କରି କରୁଛନ୍ତି। କିମ୍ବଦନ୍ତୀ କହିଲେ ବାଘ ବଳଦ ହଳବନ୍ଧା କଥା, ଅବ୍ୟାଳୀ ଗାଈକୁ ମା କ୍ଷୀର ଖାଇଥିଲେ, ପୁରୀ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କୁ ସ୍ୱର୍ଣ୍ଣଗତି ଥିଲେ। ଏ ରହିଛି ମାଆଙ୍କର କିମ୍ବଦନ୍ତୀ। ଆମର ଗୋଟିଏ ବଳଦକୁ, ଯିଏ ଫାଷ୍ଟ ପୂଜକ ଥିଲେ, ତାଙ୍କର ଗୋଟିଏ ବଳଦକୁ ବାଘ ଖାଇଗଲା। ବାଘ ଖାଇଲା ଭିତରେ ସେ ଅଭିମାନ କରି ପୂଜା ବନ୍ଦ କରିଦେଇଥିଲେ। ମା ସ୍ୱପ୍ନ ଦେଶ ହେଇ କହିଲେ, ଜମିରେ ଯିଏ ଖାଇଥିବ ହଳ ବନ୍ଧା। ସକାଳୁ ପ୍ରଭାତ ସମୟରେ ଗଲା ବେଳକୁ ଗୋଟେ ବାଘ ଠିଆ ହେଇଛି, ଗୋଟେ ବଳଦ ଠିଆ ହେଇଛି। ବଳଦକୁ ନେଲା, ତାକୁ ଜୋତ, ମାନେ ଜୋତା କରାହେଲା। ଜୋତା କରିକି ଜମି ଚାଷ ହେଲା। ଇଏ ହେଉଛି ମାଆର ସତ୍ୟ ଘଟଣା। ସେଇ ପୂଜକଙ୍କର ଗୋଟିଏ କୁଆଁରୀ ଗାଈ ପ୍ରତ୍ୟେକ ସକାଳୁ ଆସି ମାଆଙ୍କର ଶକ୍ତିରେ କ୍ଷୀର ବର୍ଷକି ଦିଆହେଲା। ହେଲେ ବୁଢ଼ା ଦିନେ ଭାବିଲେ ଯେ ଏତେ ଅଝାଡ଼ ଜଙ୍ଗଲ ଭିତରେ ଇଏ ଗୋଟେ କୁଆଁରୀ ଛଡ଼ାଟେ ଯାଉଛି କୁଆଡ଼େ? ଦେଖିଲେ, ଗଛ ଆଡ଼ୁଆରେ ଦେଖିଲା ବେଳକୁ ଦେଖିଲେ ଗୋଟେ ଶକ୍ତି ଉପରେ କ୍ଷୀର ପଶିଗଲା। ସେ ମା ସ୍ୱପ୍ନ ହିଁ କହିଲେ, ଦେଖିକି ପଳେଇଲେ। ପଳେଇଲା ପରେ ରାତ୍ର ସମୟରେ ମା ସ୍ୱପ୍ନ ହିଁ କହିଲେ, ମୁଁ ଏଠି ସ୍ୱୟଂ ଦୁର୍ଗା ଅଛି, ମୋତେ ସିଂହାସନୀ ନାମରେ ପୂଜା ଅର୍ଚ୍ଚନା କର। ସେଇ ଦିନଠୁ ମାଆଙ୍କ ନାଁ ହେଉଛି ସିଂହାସନ।